ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା ତ ଆମେ ସମସ୍ତେ ଭୋରରୁ ପଳେଇଥିଲୁ ଡଙ୍ଗା ଭସେଇବାକୁ। ଆଉ ତୁମ ବଡ ମାମାଙ୍କୁ ତ ଦେଖିଥିବେ, ଆଜି ବଡ ମାମା ପୁରା ଗୋଲାପୀ ଗୋଲାପୀ ହେଇଯାଇଛନ୍ତି। ତ ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ଇଏ ମଣିଷଟା ଖାଲି ଚିଡୁଛି ଯେ ତୁ ମତେ ହିଁ କାହିଁ ଦେଖୁଛ। ସତ କଥା, ମତେ କିଏ ଚିଡିବ ମାନେ ମୁଁ ତାକୁ ଚିଡେଇବାରେ ହିଁ ଲାଗିବି। ସେଥିପାଇଁ ସେ ଟିକେ ଯାଉଛି ନା ନାଇଁ, ମୁଁ କ୍ୟାମେରା ଅନ୍ କରି ତାକୁ ହିଁ ଦେଖଉଥିଲି। ତ ଆମେ ସମସ୍ତେ ଯାଇକି ଡଙ୍ଗା ଭସେଇକି ବହୁତ ହି ଭଲସେ, ଏତେ ଗହଳି ଥିଲା ତ ମୁଁ ଭିଡିଓ କରିପାରିନି। ତ ଆମେ ସିଧା ପଳେଇଥିଲୁ ରାଧାବଲ୍ଲଭ ମନ୍ଦିର ଦର୍ଶନ କରିବା ଲାଗି। ତ ଦର୍ଶନ ତ ବହୁତ ହି ଭଲସେ ହେଇଥିଲା, କାରଣ ମୁଁ ତ ପୁରା ଆଗରେ ହିଁ ବସିଥିଲି ଆଉ ବହୁତ ହି ଭଲସେ ଆଳତି ଦେଖିଛି। ତ ଏତିକି ସରିଲା ପରେ ତାପରେ ତ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏମାନେ ଦିଟା ହିଟଲରଙ୍କୁ ମୁଁ ଇଶାରାରେ ନଚୁଛି, ନା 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 ଭୁଲ କହିଦେଲି। ତ କୋଉଠି ତ ନଚେଇ ପାରିବିନି। ତ ଏଠି ସଂକୀର୍ତ୍ତନ ଯେତେବେଳେ ହଉଥିଲା ସମସ୍ତେ ଆମେ ମିଶିକି ସଂକୀର୍ତ୍ତନ କରୁଥିଲୁ ଆଉ ବହୁତ ମଜାମସ୍ତି କରୁଥିଲୁ। ଆଉ ବହୁତ ହି ଆଜି ଦିନଟା ବହୁତ ହି ଭଲସେ ଯାଇଛି। ତ ମୋର ଗୋଟେ ଛୋଟ ଭଉଣୀ ଏତେ ସଂକୀର୍ତ୍ତନ କରିକି ହାଲିଆ ଯାଇଥିଲା ଯେ କହୁଛି ଦିଦି ମତେ ନିଦ ହିଁ ଲାଗିଲାଣି। ତାପରେ ଥିଲା ଆଉ ଗୋଟେ ନମୁନା ଦେଖ, ସେ ତ ଗୋଟେ ଟାଟୁ କରିଦେଇକି ଆସିଲା, କହୁଛି ଚୁଇଁ ଦିଦି ଦେଖ ଟାଟୁ ମୁଁ ଗୋଟେ କରିଦେଇକି ହେଇଛି। ତ ଆମରି ଘରେ ସବୁରି ନମୁନା ହିଁ